हाय फ्रेंड्स, मुँ रजत। वेलकम टू माय क्लास। जोटा रोचे आपणी आज आम क्लास करा पाने बेसिकली आपणकर जो अच्छी बजेट उपरे किसी क्लास करा जोटा कि आपन को एग्जाम पाई बहुत इम्पोर्टाट बजेट क्लास आम करी। तो ये जहाँकि आगामी एग्जाम ओएस ओमास ओ डबल एस पाई आपन को बहुत इम्पोर्टेंट। एटी किसी एमसीक्यू बजेट क्लास मुझे सारी थियोरिटिकली एटी आपन पाई एमसीक्यू रो क्लास करिया जोटा कि एमसीक्यू किसी इम्पोर्टेंट 50 एमसीक्यू कह जोटा कि आपको एग्जाम आसवे आसो तार भितरी क्वेश्चन आसो एमसीक्यू देखिए। बिफोर दैट जो मैंने चाहती अनअकाडेमी पाने क्लास करने बैच कोर्स बहुत गुड़े स्टार्ट करें ये आपड़ 3 मास 6 मास 12 मास जॉइन करेंगे। ओसीएस रो प्रिलिम मेन को बेस कर गोटे फाउंडेशन बैच जोटा कि आम स्टार्ट पे होता 26 जनवरी एथेर आप जॉइन कर क्लास करें। बेसिक फाउंडेशन बैच रोचे प्रिलिम मेन को बेस कर देन एटी आउ गोटे पे बेनिफिट अच्छे जदि गोटे पिला केवल गोटे कोर्स को जॉइन करुच्ची सपोज आप लक्ष्य फाउंडेशन बैच को जॉइन कले आप डिस्काउंट कटिकी 4,949 टाँह आसो केवल ये गोटे कोर्स पाई। जदि आप ड्यूरेशन बेसीस जॉइन करेंगे 12 मास 24 मंथ से आप सबकि क्लास करें ओ डबल एस सी ओपीएससी ओसीएस सबकि क्लास करें। तो जो मान डाउट अच्छे जॉइनिंग प्रोसेस हाउ टू जॉइन अनअकाडेमी फॉर लाइव क्लासेस फॉर ओसीएस ओ डबल एस सी ये नंबर कॉल कर एसएमएस कर बुझीपारे। ये मोर टेलीग्राम आईडी पे रजत सर अनअकाडेमी सर्च कर जॉइन कर जातु सेठी जॉइन कला पर आपको सब मटेरियल मिलजिव जहाँ जहाँ फ्री क्लास रोचे एटा डिस्काउंट कोड यही कोड आप यूज करके डिस्काउंट पाइपारे BWR Live। ठीक अच्छे तो जीवा पे क्वेश्चन डिस्कसन करिया। फास्ट क्वेश्चन रही तो देखा कौन एटी तो क्वेश्चन जहाँ आपको कह भी तारी भितर ही क्वेश्चन आसव देखो यहाँ मध्य PDF आपको जो क्लास मुझे करी बजेट उपर तार PDF अच्छी टोटाल आपको डिटेल बुझेली ये जो विजन उपर रही आपण विजन फॉर अमृत काल एवं सप्तऋषि हाँ ये सब मुझे पढ़े क्लास रे बजेट ये उपर बर्तमान आप लिंक देदेवी तापर क्लिक कर देखिपर। तो ये देखते आम फास्ट क्वेश्चन जीवा यूनियन फाइनेंस मिनिस्टर सीतारमण इज प्रेजेंटिंग बजेट 2023 यहाँ फिफ के टाइम रो थी 10, 4, 3, 5, 6 तो मैंने यहाँ केत नंबर थी केते वर्ष ला सी बजेट पास कर तो ये आंसर हम पे फिफ्थ टाइम यहाँ हूँ फिफ्थ टाइम इन इयर हो। द बजेट 2023 फोकस कर डैश प्रायोरीटीज व्हिच फाइनेंस मिनिस्टर कॉल्ड सप्तऋषि ये आपको सांगे सांगे बुझाऊ सप्त देखते सप्त ऋषि मैंने सतटा ऋषि बाकी आम कहीपर 7M ये रही सेवेन एरिया को कवर करुच्छी इनक्लूसिव डेवलपमेंट रिचिंग द लास्ट माइल यूथ पावर फाइनेंशियल सेक्टर ग्रीन ग्रोथ हाँ ये अपलेजिंग पोटेंशियल इंफ्रास्ट्रक्चर इन्वेस्टमेंट यहाँ सप्तऋषि अमृत काल रोचे। तो ये आपण आंसर हम पाने सतटा 7 प्रायोरीटी रोचे जो कि सप्तऋषि आम कहे। व्हेन वाज यूनियन फास्ट यूनियन बजेट इंडिया प्रेजेंटेड फास्ट यूनियन बजेट के प्रेजेंटेड होता फास्ट ये फास्ट फाइनेंस मिनिस्टर आम थे पे तो मन थी सन्मुखन चिटी सम्मुखन चिठी थी फास्ट आमर जे कि फाइनेंस मिनिस्टर इंडिपेंडेंट इंडिया के सम्मुखन चिठी सीए बजेट पास करते 26 नवेम्बर में पास करते 26 नवेम्बर 1947 तापर लास्ट आम मिनि बजेट पास होता इटा 56 मसीह पर टाइम अफ यूनियन बजेट प्रेजेंटेड कौ टाइम बजेट प्रेजेंट कराए किस ऑप्शन देखिए आदर कौ ऑप्शन राइट हे 11M हूँ राइट आंसर 11M रे बजेट पास कर। व्हाट इज द करेन्ट ईयर इकोनॉमी ग्रोथ एस्टिमेट आट द यूनियन बजेट यूनियन बजेट 23 रे एबे जो 2023 करेन्ट इकोनॉमी ग्रोथ ए जो बजेट पास हला करेन्ट एबे करेन्ट ग्रोथ केते अछि एस्टिमेट रे केते हला एटा डिसाइड करा जाय छि 5 नंबर क्वेश्चन पिला माने करेन्ट इकोनॉमी ग्रोथ 6.9% बट आम जोटा कि आम 7% बोली आम कहीपर जोटा कि 5 नंबर क्वेश्चन हम सी इकोनॉमी एज ए ब्राइट स्टार ग्रोथ 7% रोचे ठीक। व्हाट इज द मैक्सिमम डिपॉजिट लिमिट फॉर सीनियर सिटीजन सेविंग स्कीम एनहांस
सीनियर सिटीजन सेविंग स्कीम एनहांसमेंट है केत रु के आगु थी 15 लक्ष एवं एनहांसमेंट होकर 30 लक्ष कर नेक्स्ट क्वेश्चन कही द आउटले फॉर प्रधानमंत्री आवास योजना प्रधानमंत्री आवास योजनार केते आउटले केते बजेट सांक्शन होती 2023-24 प्रधानमंत्री आवास योजना को पिला माने 79,000 कोटी पा कोर्स आगु थिला 60 थिला आगु 22-23 पे एबे बढ़ी करी हो जाए देखो ये मेनसन होते गोटे मिनट रुंतु देखी दूँ यहाँ मुझे पढ़ी थी क्लास रे देखो ये लिखाई प्रधानमंत्री आवास योजना थिला 48 22-23 48 थिला एबे बढ़ी करी 79,590 23-24 यहाँ क्लास रे पढ़ाई फ्री क्लास पढ़ाई थी मोर यूट्यूब व्हाट इज द रेट ऑफ टैक्स फॉर इनकम टैक्स स्लैब बिटवीन इनकम फ्रॉम 3 लाख 6 लाख 3 लाख रु 6 लाख भितर इन असेसमेंट ईयर 2023-24 जार इनकम थी से केते परसेंट टैक्स दबो 3 रु 6 5% हम 3 रु 6 पिला मान 5% हम टैक्स देखो आप देखे दूँ 3 रु 6 देखु के पढ़िया सब होता आप क्लास रे लिखाए देखो ये 3 रु 6 हूँ 5% 6 रु 9 10% 9 रु 12 15% तो ये आप आंसर हम 5% नेक्स्ट क्वेश्चन अच्छे भारत श्री SHRI विल बी सेट अप डिजिटल एपिग्राफी म्यूजियम विथ डिजिटाइजेशन वाज 1 लाख एंशिएंट इंस्क्रिप्शन फर्स्ट स्टेज व्हाट इज व्हाट डज आई स्टैंड्स फॉर SHRI रे SHRI रे आई रो मीनिंग कौन आई रे मीनिंग हूँ इंस्क्रिप्शन व्वेयर इज द बजेट प्रेजेंटेड बाय गवर्नमेंट बजेट एक्चुअली कौट प्रेजेंट करा जाए बजेट आम जानचे एटा बजेट लोकसभा ही प्रेजेंट करा जाए लोकसभा ही बजेट प्रेजेंट करा जाए व्हाट इज रेट ऑफ टैक्स इनकम स्लैब बिटवीन 9 रु 12 लक्ष एबे आम सांग सांग देखुले 9 रु 12 लक्ष इनकम टैक्स के 3 रु 6 5% 9 हूँ 9 रु 12 लक्ष पचार देखते लिखाई 9 रु 12 15% 9 रु 12 15% हम इटे नेक्स्ट क्वेश्चन जीवा पे मैंने व्हाट इज कैपिटल आउटले हाज बीन प्रोभाइडेड फॉर रेलवेज यूनियन बजेट रेलवे कैपिटल आउटले प्रोभाइड कर 1.40 कोट 2.40 3.40 5.40 55.40 तो ये आंसर पे हम आप रेलवे बजेट देखते ये लेखा अच्छी आपण मन ये गोटे बनई थी PDF ये लेखा अच्छी आपण मन जो देखो रेलवे अच्छी 2.41 मिनिस्टर रेलवे 2.41 तो ये हम 2.40 द फाइनेंस मिनिस्टर प्रपोज टू रिड्यूस हायर हाई सरचार्ज रेट 37% रु केते परसेंट कमिला हाइस्ट सरचार्ज रेट 37% कटिकी 25% पहुँचला रिड्यूस होकर सरचार्ज रेट फाइनेंस मिनिस्टर निर्मला सीतारमण प्रेजेंट यूनियन बजेट ऑन February 1, 2023 से बजेट जो स्पीच देते केते मिनट केते सेकंड केते घंटा केते मिनट देते स्पीच तो स्पीच दे गोटे घंटा 25 मिनट स्पीच से देते नेक्स्ट क्वेश्चन व्हाट इज द व्हिच ईयर फाइनेंस मिनिस्टर सीतारमण ट्रेडिशनल जो थी आम आगे बही खाता नहीं जाऊ बजेट को एबे बही खाता बदल ब्रीफकेस तो कौटा एटा चेंज है जो ट्रेडिशनल चेंज होकर कौटा नुआ है 2019 मसीह चेंज है आगे बही खाता फाइल नहीं जाऊ फाइल बदल सुटकेस नहीं जाऊँगी सुटकेस द सेंटर हाज पेज्ड फिजिकल डेफिसिट ऑफ जीडीपी जीडीपी रा केते परसेंट फाइनेंशियली 24 पॉइंट जीडीपी रा केते परसेंट फिजिकल डेफिसिट 3.9 4.3 5.9 जीडीपी रा पिला माने केते परसेंट जीडीपी रो जेठी आसीबार आंसर 5.9% ऑफ जीडीपी जते जीडीपी तार 5.9% होला फिजिकल डेफिसिट क्वेश्चन आस व्हाट इज अ बजेट एलोकेटेड नेशनल ग्रीन हाइड्रोजन मिशन टू शिफ्ट लो कार्बन इकोनमी रिड्यूस रेजिलेंस ऑन फॉसिल फ्यूल्स बजेट आलोकेट कर नेशनल ग्रीन हाइड्रोजन मिशन केते केते बजेट
ବଜେଟ୍ ହେଉଛି 19,700 କୋଟି ଟଙ୍କା ବଜେଟ୍, ଯାହାକି ଫାଇନାନ୍ସ ଏଠି ଆଲୋକେଟ୍ କରାଯାଇଛି ଗ୍ରୀନ୍ ହାଇଡ୍ରୋଜେନ୍ ପାଇଁ, ମିଶନ ପାଇଁ। ଡିଫେନ୍ସ ବଜେଟ୍ ଇନକ୍ରିଜ୍ କେତେ ଲକ୍ଷରୁ କେତେ, ସରି କେତେ କୋଟିରୁ କେତେ କୋଟି, ଲାଷ୍ଟ ଇୟର 2023 ଥିଲା ଡିଫେନ୍ସ ବଜେଟ୍ ବିନା 5.94 ଲାଖ ହେଇଛି, 5.25 ଥିଲା ଆମର 22-23 ପାଇଁ, ଏଠି 23-24 ପାଇଁ ଆମର 5.94 ହବ ରାଇଟ୍ ଆନ୍ସର, ବଢ଼ିଯାଇଛି। ହ୍ୱାଟ୍ ଇଜ୍ ଦ ଫାଷ୍ଟ, ହୁଇଚ୍ କଣ୍ଟ୍ରି ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ବଜେଟ୍, ଏଥିରୁ କେଉଁ କଣ୍ଟ୍ରି ଫାଷ୍ଟ ବଜେଟ୍ ପାସ୍ କଲା? ନା ୟୁକେ, ଇଂଲଣ୍ଡ ଫାଷ୍ଟ ବଜେଟ୍ ପାସ୍ କରିଥିଲା ଆକର୍ଡିଂ ଟୁ ଆର୍ଟିକିଲ୍ ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍। ଆମେ ଜାଣିଛେ ପିଲାମାନେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆର୍ଟିକିଲ୍ ହେଉଛି 112, ତ ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ ଆମେ ବଜେଟ୍ ବୋଲି କହିଥାଉ। ଏଠି ଆନ୍ସର୍ ହେବ ଇ ଅପ୍ସନ୍, ଦ 112 ଆର୍ଟିକିଲ୍ ଅନୁସାରେ ବଜେଟ୍ ଯାଉଛି ଆମର ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍। ପଲିଟି କ୍ୱେଶ୍ଚିନ୍ ଏଇଟା ବି ଯାଉଛି। ଟୋଟାଲ ଏକ୍ସପେଣ୍ଡିଚର୍ ଅଫ୍ ୟୁନିଅନ୍ ବଜେଟ୍ 23-24, 23-24ର ଯେଉଁ ବଜେଟ୍ ପାସ୍ ହେଲା ଟୋଟାଲ ଖର୍ଚ୍ଚ କେତେ ହେଇଥିଲା? ଟୋଟାଲ ଖର୍ଚ୍ଚ ପିଲାମାନେ 45,03,00,000, 3,000 କୋଟି, 45,03,000,00,000 ଟୋଟାଲ ଏକ୍ସପେନ୍ସେସ୍, ଟୋଟାଲ ଏକ୍ସପେନ୍ସେସ୍ ଏତିକି। କରେଣ୍ଟ ଇୟର ଇକୋନୋମି ଗ୍ରୋଥ ଟାର୍ଗେଟ୍ ୟୁନିଅନ୍ ବଜେଟ୍ 23-24ର କରେଣ୍ଟ ଗ୍ରୋଥ ଟାର୍ଗେଟ୍ କେତେ କରାଯାଇଛି? ଏଇଟା କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ହେଉଛି 7% ରଖାଯାଇଛି କରେଣ୍ଟ ଇକୋନୋମି ଗ୍ରୋଥ। ହ୍ୱାଟ ଇଜ୍ ଟୋଟାଲ ରିସିପ୍ଟ ୟୁନିଅନ୍ ବଜେଟ୍? ଆମେ ଦେଖିଲେ ଏଠି 45,000, 45,03,000 ଏଠି ଟୋଟାଲ ଖର୍ଚ୍ଚ ଏକ୍ସପେନ୍ସେସ୍, ଏଠି ପଚାରିଛି ଟୋଟାଲ ରିସିପ୍ଟ କେତେ ଆକଳନ କରାଯାଇଛି 27, ଏଠି ଆନ୍ସର 27,13,000, 27,13,000 କୋଟି ଏଠି, ଯେଉଁଟାକି କ'ଣ ରିସିପ୍ଟ, ଏତିକି ଆମେ ପାଇବୁ ପଇସା। ବାକି ସବୁ ପଇସା ତାହେଲେ ଗଲେ କୁଆଡ଼େ? ନା ନନ୍ ପ୍ରଫିଟ୍ କିଛି ଖର୍ଚ୍ଚ, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କୌଣସି ସ୍କିମ୍ ବଗେରା କରିବା, ତା ଭିତରେ କିଛି ଆମେ ଇନକମ୍ ପାଇବାନି ନା, ତ ଇନକମ୍ ସବୁବେଳେ କମ୍ ରୁହେ, ସେଥିପାଇଁ ଫିସ୍କାଲ୍ ଡେଫିସିଟ୍ ମଧ୍ୟ ଦେଖାଯାଏ। ଫିସ୍କାଲ୍ ଡେଫିସିଟ୍ କେତେ ତାହେଲେ? ତ ଫିସ୍କାଲ୍ ଡେଫିସିଟ୍ ହେଉଛି ଇନକମ୍ ମାଇନସ୍ ଏକ୍ସପେନ୍ସେସ୍, ତ ଏଠି ଏକ୍ସପେନ୍ସେସ୍ ବେଶୀ ଅଛି, ଡେଫିସିଟ୍ ହେବ ତାହେଲେ, ତ ତାକୁ ଯଦି ମାଇନସ୍ କରିବା ଆମ ପାଖାପାଖି 17 ପଏଣ୍ଟ ସମଥିଙ୍ଗ ଆସୁଛି ଫିସ୍କାଲ୍ ଡେଫିସିଟ୍, ତା'ମାନେ 17.1887 ପାଖାପାଖି ଆସୁଛି ମାଇନସ୍ କଲାପରେ, ତା'ମାନେ ଟୋଟାଲ ଖର୍ଚ୍ଚରୁ ଟୋଟାଲ ଇନକମ୍ ଯଦି ଆମେ ମାଇନସ୍ କରିବା ଯାହା ବଳିବ, ଦ୍ୟାଟ୍ ଇଜ୍ କଲ୍ ଫିସ୍କାଲ୍ ଡେଫିସିଟ୍। ଟୋଟାଲ ରିସୋର୍ସ ବିଙ୍ଗ ଟ୍ରାନ୍ସଫର୍ ଟୁ ଷ୍ଟେଟ୍ ଇନ୍ ୟୁନିଅନ୍ ବଜେଟ୍, ୟୁନିଅନ୍ ବଜେଟ୍କୁ ଷ୍ଟେଟ୍କୁ କେତେ କୋଟି ଟଙ୍କା ଦିଆଯାଉଛି? ଟୋଟାଲ ରିସୋର୍ସ ବିଙ୍ଗ ଟ୍ରାନ୍ସଫର୍ ଦ ଷ୍ଟେଟ୍ ଇନ୍ ଦ ୟୁନିଅନ୍ ବଜେଟ୍କୁ କେତେ ପିଲାମାନେ ଏଠି, ଏଠି ଆପଣ ଆନ୍ସର୍ ହେବ 17,98,000 କୋଟି ଟଙ୍କା ଷ୍ଟେଟ୍। ହୁଇଜ୍ ଫଲୋଇଙ୍ଗ ନଟ୍ କରେକ୍ଟଲି ମ୍ୟାଚ୍ ୱିଥ୍ ରିଗାର୍ଡ଼ସ୍ ଟୁ ପ୍ରପୋଜ୍ ଏକ୍ସପେଣ୍ଡିଚର୍ ୟୁନିଅନ୍ ବଜେଟ୍, ତ ଆମର ଗୋଟେ ଏକ୍ସପେଣ୍ଡିଚର୍ କେତେ କେତେ କେଉଁଠୁ ଯାଉଛି ଯେଉଁ ବଜେଟ୍ରେ, ଆମର ଗୋଟେ ଡାଇଗ୍ରାମ୍ ଆପଣଙ୍କୁ କହିଥିଲି ଯେ ସେ ବଜେଟ୍ରେ, ଦେଖ ଡାଇଗ୍ରାମ୍ ଦେଖେଇ ଦେଉଛି ଆପଣଙ୍କୁ, ଏଇ ଡାଇଗ୍ରାମ୍ରେ ଲେଖା ହେଇଥିଲା ଆପଣଙ୍କର ହ୍ୱାଟ୍ ରୁପି ଗୋଜ୍ ଟୁ, ରୁପି କୁଆଡ଼େ କୁଆଡ଼େ ଯାଉଛି କେତେ ଟଙ୍କା ଦେଖ ଲେଖା ହେଇଛି। ଏଠି ପେନ୍ସନ୍ ପାଇଁ 4% ଯାଉଛି, ଅଦର ଏକ୍ସପେଣ୍ଡିଚର୍ 8%, ସେୟାର୍ ଅଫ୍ ଟ୍ୟାକ୍ସେସ୍ ଡ୍ୟୁଟିଜ୍ 18%, ଫାଇନାନ୍ସ କମିଶନ 9%, ସେଣ୍ଟ୍ରାଲ ସେକ୍ଟର 17%, ଡିଫେନ୍ସ 8%, ସବସିଡ଼ାରୀ 7%, ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ 9%, ଇଣ୍ଟରେଷ୍ଟ ପେମେଣ୍ଟ 20%, ତ ବେଶୀ ହେଉଛି ଇଣ୍ଟରେଷ୍ଟ ପେମେଣ୍ଟ। ତ ଏଠି ପଚାରି ଟଙ୍କା କୁଆଡ଼ୁ କୁଆଡ଼ୁ ଯାଉଛି କେତେ ପରସେଣ୍ଟ, ତ ଏଠି ପଚାରିଛି ଦେଖ କେଉଁଟା ଆମର ମ୍ୟାଚ୍ କରୁନି, ତ ଆମର ଏଠି ମ୍ୟାଚ୍ ପିଲାମାନେ କରୁନି ଡିଫେନ୍ସ, ଡିଫେନ୍ସ ହେଉଛି 8% ହେବ, ଯେଉଁଟାକି 15% ଲେଖିଛି। ଟଙ୍କା କୁଆଡ଼େ କୁଆଡ଼େ ଯାଉଛି ସବୁ, କେତେ ଟଙ୍କା କୁଆଡ଼େ ଯାଉଛି ଗୋଟେ ଡାଇଗ୍ରାମ ଅଛି ଏଠି ଆପଣ ଚେକ୍ କରିପାରିବେ। ହୁଇଜ୍ ଫଲୋଇଂ ହାଏଷ୍ଟ ସେୟାର ପ୍ରପୋଜ୍ ଏକ୍ସପେଣ୍ଡିଚର, ଯେଉଁଟା ଆପଣଙ୍କୁ ବୁଝିଲେ ଏଇଖା କେତେ ପରସେଣ୍ଟ ଟଙ୍କା ବେଶୀ ସେଠୁ କୁଆଡ଼େ ଯାଉଛି, ବେଶୀ ହେଉଛି ଇଣ୍ଟରେଷ୍ଟ ପେମେଣ୍ଟ, ଯେଉଁଟାକି 20% ଯାଉଛି ପିଲାମାନେ, ଇଣ୍ଟରେଷ୍ଟ ପେମେଣ୍ଟ ଯାଉଛି 20% ପାଖାପାଖି ଯାଉଛି, ଦେଖନ୍ତୁ ଡାଇଗ୍ରାମ ଦେଖିପାରୁଥିବେ, ଇଣ୍ଟରେଷ୍ଟ ପେମେଣ୍ଟ ରୁପିଜ୍ ଗୋଜ୍ ଟୁ ଇଣ୍ଟରେଷ୍ଟ ପେମେଣ୍ଟ ଯାଉଛି ବେଶୀ ପଟେ 20%। ହୁଇଜ୍ ଫଲୋଇଂ ହ୍ୟାଭ୍ ଦ ଲିଷ୍ଟ ସେୟାର ପ୍ରପୋଜ୍ ଏକ୍ସପେଣ୍ଡିଚର, ତ ସବୁଠାରୁ କମ୍ ଯାଉଛି କେଉଁଠିକି? କମ୍ ଯାଉଛି ପେନ୍ସନ୍କୁ, ଦେଖନ୍ତୁ ଏଠି ପେନ୍ସନ୍ ଅଛି, ପେନ୍ସନ୍କୁ ଯାଉଛି ସବୁଠାରୁ କମ୍, ବାକି 4% ପେନ୍ସନ୍ ଯାଉଛି, ବାକି ସବୁ ବେଶୀ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ପ୍ରପୋଜାଲ ଅନ୍ ଦ ପ୍ରପୋଜ୍ ଫିସ୍କାଲ୍ ଡେଫିସିଟ୍, ଫିସ୍କାଲ୍ ଇୟର 23-24 ଆଟ୍ କେତେ ପରସେଣ୍ଟେଜ୍, ଫିସ୍କାଲ୍ ଡେଫିସିଟ୍ କେତେ ପରସେଣ୍ଟ? ଏବେ ସାଙ୍ଗେ ସାଙ୍ଗେ କରିଥିଲେ ଏଇଟା, ରିପିଟିଂ କ୍ୱେଶ୍ଚିନ୍, 5.9%। ହୁଇଚ୍ ଫଲୋଇଙ୍ଗ ନଟ୍ ପାର୍ଟ ଅଫ୍ 7 ପ୍ରାୟୋରିଟିଜ୍, ବା ସପ୍ତଋଷିର ପାର୍ଟ କେଉଁଟା ନୁହଁ? ଆମେ ଏଠି ପଢ଼ୁଥିଲେ ଫାର୍ଷ୍ଟ ଲାଇନ୍ ଥିଲା ସପ୍ତଋଷି, କ'ଣ ଥିଲା ଫାର୍ଷ୍ଟ ଲାଇନ୍ରେ ଆମେ ଏଠି ପଢ଼ିଥିଲେ ପିଲାମାନେ,
ଏଟା ଫାର୍ଷ୍ଟ ଲାଇନ୍ ଅଛି ସପ୍ତଋଷି ମାନେ, ଏ ଯେଉଁ ସପ୍ତଋଷି ଅଛି ଆଦରେ କୋଉଟା ନାହିଁ ସେଠି କହିଛି, କିନ୍ତୁ ସବୁ ଅଛି ଏଠି, ଓମେନ୍ ନାହିଁ, ଓମେନ୍ ପାୱାର ଉପରେ ନାହିଁ, ତ ଏଇଟା ହବନି ଯାଉଛି, ଓମେନ୍ ପାୱାର ଉପରେ ନାହିଁ। ଆଉଟ୍ଲେ ଫର ପିଏମ୍ ଆବାସ ଯୋଜନା ଏଇଟା ଆମେ ଆଗରୁ କରିଥିଲେ, 66% ବଢ଼ିଛି ଟୁ ଆମାଉଣ୍ଟ ପାଖାପାଖି 79,000 ହେଇଯାଇଛି କୋଟି ପିଏମ୍ ଆବାସ ଯୋଜନା। କ୍ୟାପିଟାଲ ଆଉଟ୍ଲେ ହାଉ ମଚ୍ କୋର୍ ହାଜ୍ ବିନ୍ ପ୍ରୋଭାଇଡେଡ଼, ରେଲୱେ ପାଇଁ କେତେ ଟଙ୍କା ଆମର ପ୍ରୋଭାଇଡ଼ କରାଯାଇଛି, ରେଲୱେ ପାଇଁ 9 times ଯେଉଁଟାକି 13-14 ଯେତିକି ଥିଲା, 13-14ରେ ଯେତିକି ଥିଲା ବର୍ତ୍ତମାନ ତା'ର 9 times ହେଇଯାଇଛି। ତ ଏଠି ଆପଣଙ୍କ ଆନ୍ସର୍ ହେବ ଯେଉଁଟାକି 2.240 କୋଟି, ତା ମାନେ 2,40,000 କୋଟି ଟଙ୍କା ଆମର। IGOT କର୍ମଯୋଗୀ, ଏଇଟାକି ଅନଲାଇନ୍ ଟ୍ରେନିଂ ପ୍ଲାଟଫର୍ମ, ଏଇଟା ଜେନେରାଲି କେଉଁ କେଉଁମାନଙ୍କ ପାଇଁ ଅପଗ୍ରେଡ଼ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କେଉଁମାନଙ୍କ ପାଇଁ ନା, ଏଠି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ମାନଙ୍କ ପାଇଁ କର୍ମଯୋଗୀ। ଜନ ବିଶ୍ୱାସ ବିଲ୍ ଯେଉଁଟାକି ଆମେଣ୍ଡ 42 ସେଣ୍ଟ୍ରାଲ ଆକ୍ଟ ମାଧ୍ୟମରେ ହେଇଛି, ଇଣ୍ଟ୍ରୋଡ୍ୟୁସ୍ ଟୁ କେଉଁମାନଙ୍କ ପାଇଁ ଜନ ବିଶ୍ୱାସ ବିଲ୍, ଏଠି ଫର୍ଦର ଟ୍ରଷ୍ଟ ବେସ୍ ଗଭର୍ଣ୍ଣାନ୍ସ ଗଠନ କରିବା ପାଇଁ, ଜନ ବିଶ୍ୱାସ ଲୋକମାନଙ୍କ ବିଶ୍ୱାସ ହେବ ଗଭର୍ଣ୍ଣାନ୍ସ ଉପରେ, ତା ପାଇଁ ବିଲ୍ ପାସ୍ ହେଇଛି, ଜନ ବିଶ୍ୱାସ ବିଲ୍ ଟୁ ଆମେଣ୍ଡ 42 ସେଣ୍ଟ୍ରାଲ ଆକ୍ଟ ହାଜ୍ ବିନ୍ ଇଣ୍ଟ୍ରୋଡ୍ୟୁସ୍ଡ। ନ୍ୟାସନାଲ ଗଭର୍ଣ୍ଣାନ୍ସ ପଲିସି ଟୁ ବି ବ୍ରଟ୍ ଆଉଟ୍ ୟୁନିଅନ୍ ବଜେଟ୍ 2023-24 ପାଇଁ, ନ୍ୟାସନାଲ ଡାଟା ଗଭର୍ଣ୍ଣାନ୍ସ ପଲିସି ଜେନେରାଲି କାହା ପାଇଁ ହେଇଛି, ଇଜ୍ ଅଫ୍ ଡୁଇଂ ବିଜନେସ୍, ଗଭର୍ଣ୍ଣାନ୍ସ, ସ୍କିଲ୍ ଇଣ୍ଡିଆ, ନା ଏଠି ହେବ ଆନ୍ସର ଷ୍ଟାର୍ଟଅପ୍ ପାଇଁ ବା ଏକାଡେମିଆ ଡେଭଲପମେଣ୍ଟ ପାଇଁ, ଆମେ ନ୍ୟାସନାଲ ଡାଟା ଗଭର୍ଣ୍ଣାନ୍ସ ପଲିସି ଏଠି ବଜେଟ୍ରେ ପାସ୍ କଲୁ। ହୁ ଇଜ୍ ସପୋର୍ଟେଡ୍ ସେଣ୍ଟର ଅଫ୍ ଏକ୍ସଲେନ୍ସ ଫର୍ ସେୟାରିଂ ବେଷ୍ଟ ପ୍ରାକ୍ଟିସ୍ ରିଗାର୍ଡିଂ ଶ୍ରୀ ଆନା ମିଲେଟ୍ ଯୋଜନା ମାଧ୍ୟମରେ, ମୁଁ ତ ମୁଁ ସେଦିନ ବି କହିଥିଲି 2023କୁ ଆମେ ଇୟର୍ ଅଫ୍ ମିଲେଟ୍ ବୋଲି ଘୋଷଣା କରିଥିଲୁ, ତ ଏଠି ମିଲେଟ୍ ଡେଭଲପମେଣ୍ଟ ପାଇଁ କେଉଁ ଷ୍ଟେଟ୍ ସେୟାରିଂ ବେଷ୍ଟ ପ୍ରାକ୍ଟିସ୍, ଏଠି ହାଇଦ୍ରାବାଦ ହେବ ରାଇଟ୍ ଆନ୍ସର୍। ୟୁନିଅନ୍ ବଜେଟ୍ 23-24 ସିକେଲ୍ ସେଲ୍ ଆନିମିଆ ପାଇଁ କେତେ ଟଙ୍କା ଖର୍ଚ୍ଚ ସାଙ୍କ୍ସନ୍ ହୋଇଛି, ଆନିମିଆ ପାଇଁ ଏଠି କେତେ ଟଙ୍କା ନାହିଁ, କେତେ ଯାଏ ଆମେ ଆନିମିଆକୁ କ'ଣ କରିବୁ, ଏଲିମିନେଟ୍ କରିବୁ, କେତେ ବର୍ଷ ଭିତରେ ଏଠି ରୋଗକୁ ଦୂରୀକରଣ କରିବୁ, ଏଠି ହେଉଛି 2047 ସୁଦ୍ଧା ଦେଶରୁ ଆମେ ଆନିମିଆ ରୋଗକୁ ନିପାତ କରିବୁ। ୟୁନିଅନ୍ ବଜେଟ୍ 23-24 ଏଗ୍ରିକଲଚରାଲ କ୍ରେଡିଟ୍ ଟାର୍ଗେଟ୍, ଏଗ୍ରିକଲଚର ପାଇଁ କେତେ ଆମେ କ୍ରେଡିଟ୍ ଟାର୍ଗେଟ୍ ବା ଲୋନ୍ ଫାର୍ମମାନଙ୍କୁ ଦେବୁ ଏଇ ବର୍ଷ ଭିତରେ, 23-24 ଭିତରେ କେତେ ଟଙ୍କା ଆମେ ଏଗ୍ରିକଲଚରକୁ ପ୍ରୋଭାଇଡ଼ କରିବୁ ଲୋନ୍ ମାଧ୍ୟମରେ କ୍ରେଡିଟ୍, ତ ଏଠି ଆପଣଙ୍କ ଆନ୍ସର୍ ହେବ 20,000 କୋଟି। ନେକ୍ସଟ କ୍ୱେଶ୍ଚିନ୍ କହିଛି, ୟୁନିଅନ୍ ବଜେଟ୍ 23-24 ହାଉ ମଚ୍ ମନି ହାଜ୍ ବିନ୍ ଆଉଟ୍ଲେ ଫର୍ ଏନର୍ଜି ସିକ୍ୟୁରିଟି, ଏନର୍ଜି ଟ୍ରାଞ୍ଜାକ୍ସନ୍ ଏବଂ ନେଟ୍ ଜିରୋ ଅବଜେକ୍ଟିଭ, ଆ ପାଇଁ କେତେ ଟଙ୍କା ସାଙ୍କ୍ସନ୍ ହୋଇଛି ୟୁନିଅନ୍ ବଜେଟ୍ରେ, ଆନ୍ସର୍ ହେବ 35,000 କୋଟି ଟଙ୍କା। ପିଏମ୍ ପ୍ରଣାମ ସ୍କିମ୍, ପିଏମ୍ ପ୍ରଣାମ ସ୍କିମ୍ ଟୁ ବି ଲଞ୍ଚ ଟୁ ଇନ୍ସେଣ୍ଟିଭାଇଜ୍ ଷ୍ଟେଟ୍ ଆଣ୍ଡ ୟୁନିଅନ୍ ଟେରିଟୋରିଜ୍ ଟୁ ପ୍ରମୋଟ୍, ଇଏ ପିଏମ୍ ପ୍ରଣାମ ସ୍କିମ୍ କ'ଣ ପାଇଁ ପିଲାମାନେ, ଇନଫ୍ରାଷ୍ଟ୍ରକ୍ଚର, ଗ୍ରୀନ୍ ଗ୍ରୋଥ, ଅଲ୍ଟରନେଟିଭ୍ ଫର୍ଟିଲାଇଜର, ବାଲାନ୍ସ ୟୁଜ୍ ଅଫ୍ କେମିକାଲ ଫର୍ଟିଲାଇଜର, କ'ଣ ପାଇଁ ପିଲାମାନେ, ଏଟା ଆନ୍ସର୍ ହେବ ଅଲ୍ଟରନେଟିଭ୍ ୟୁଜ୍ ଅଫ୍ ଫର୍ଟିଲାଇଜର, କେମିକାଲ ୟୁଜ୍ ବା କେମିକାଲ ଫର୍ଟିଲାଇଜର କେମିତି ଆମେ ବାଲାନ୍ସ କରିବା ତା ବିଷୟରେ ମଧ୍ୟ ଡିସାଇଡ଼ କରାଯାଇଛି ପିଏମ୍ ପ୍ରଣାମ ସ୍କିମ୍ ମାଧ୍ୟମରେ। ଇନ୍ ଦ ଟ୍ୟାକ୍ସ ରିଜାଇମ୍ ରିବେଟ୍ ଲିମିଟ୍ ପର୍ସନାଲ ଇନକମ୍ ଟ୍ୟାକ୍ସ ଟୁ ବି ଇନକ୍ରିଜ୍, ପର୍ସନାଲ ଇନକମ୍ ଟ୍ୟାକ୍ସ ରିବେଟ୍ ଲିମିଟ୍ ଇନକ୍ରିଜ୍ ହେଲା, ଏଠି ହେବ 7 ଲକ୍ଷ ଯାଏ। ନମ୍ବର ଅଫ୍ ବେସିକ୍ କଷ୍ଟମ୍ ଡ୍ୟୁଟି ରେଟ୍ସ ଅନ୍ ଗୁଡ୍ସ ଅଦର ଦ୍ୟାନ୍ ଟେକ୍ସଟାଇଲ, ଟେକ୍ସଟାଇଲ ଏବଂ ଏଗ୍ରିକଲଚରାଲ ଗୁଡ୍ସ ଛାଡ଼ିକିରି ନମ୍ବର ଅଫ୍ ବେସିକ୍ କଷ୍ଟମ୍ ଡ୍ୟୁଟି ରେଟ୍ ଅନ୍ ଗୁଡ୍ସ କେତେ ହେଲା, କେତେଟା ନମ୍ବର ଅଫ୍ ବେସିକ୍ କଷ୍ଟମ୍ ଡ୍ୟୁଟି, 13, 15, 19, 11, 8, ଏଠି ଆନ୍ସର ହେବ ଆପଣଙ୍କର 11ଟା ଗୁଡ୍ସ ଉପରେ। ଆଉ ମିସ୍ତି ସ୍କିମ୍ କ'ଣ ପାଇଁ ଲଞ୍ଚ ହେଉଛି, ମିସ୍ତି ସ୍କିମ୍ ପିଲାମାନେ, ଇଏ ଗୋଟେ କୋଷ୍ଟାଲ ଏରିଆରେ ଆମେ ମ୍ୟାନ୍ଗ୍ରୋଭ୍ କେମିତି ଗଛମାନଙ୍କୁ ପ୍ଲାଣ୍ଟେସନ୍ କରିବା ବା ସେଠି କୋଷ୍ଟାଲ ଲାଇନ୍ କେମିତି ସେଭ୍ କରିବା ସଏଲ ଇରୋଜନରୁ, ତ ମ୍ୟାନ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ଆଲଙ୍ଗ ୱିଥ୍ କୋଷ୍ଟ ଲାଇନ୍, ମିସ୍ତି ସ୍କିମ୍ ମିନ୍ସ ମ୍ୟାନ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ଆଲଙ୍ଗ ଦ କୋଷ୍ଟ ଲାଇନ୍। ଏସ୍ କ୍ୱେଶ୍ଚିନ୍ କହିଛି, ଗ୍ରୀନ୍ କ୍ରେଡିଟ୍ ପ୍ରୋଗ୍ରାମ୍ ଟୁ ବି ନୋଟିଫାଏଡ଼, ଗ୍ରୀନ୍ କ୍ରେଡିଟ୍ ପ୍ରୋଗ୍ରାମ୍ ମାନେ ଏନ୍ଭାରମେଣ୍ଟ ଉପରେ ଯାଉଛି, ଏନ୍ଭାରମେଣ୍ଟକୁ ଗ୍ରୀନ୍ କରିବା ଆମେ, ସବୁଜ ସମ୍ବଳ ବା ସୁଯୋଗ କରିବା, ଏଠି ହେବ ଏନ୍ଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ମାଧ୍ୟମରେ ହିଁ ଏଇଟା ଯାଉଛି, ଗ୍ରୀନ୍ କ୍ରେଡିଟ୍ ପ୍ରୋଗ୍ରାମ୍ ଟୁ ବି ନୋଟିଫାଏଡ଼ ଅଣ୍ଡର ଏନ୍ଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ।
86 ଉପରେ ଯାଉଛି, 1986। ଅମୃତ ଧରୋବର, ଅମୃତ ଧରୋବର ସ୍କିମ୍ ଇମ୍ପ୍ଲିମେଣ୍ଟ ନେକ୍ସଟ 3 ଇୟର୍ ଏନକରେଜ ଅପ୍ଟିମାଲ ୟୁଜ୍ ଅଫ୍। ଏ ଯେଉଁ ଅମୃତ ଧରୋବର ହେଲା ସ୍କିମ୍, ଆମେ କେଉଁଟାକୁ ବେଶୀ ଅପ୍ଟିମାଲ ୟୁଜ୍ କରିବା, କମ୍ ସେ କମ୍ କମ୍ ୟୁଜ୍ କରିବା ବା ବାଲାନ୍ସ ୟୁଜ୍ କରିବା, ଆନ୍ସର୍ ହେବ ୱେଟ୍ ଲ୍ୟାଣ୍ଡ, ଏନହାନ୍ସ ବାୟୋଡାଇଭର୍ସିଟିଜ୍ ଆଣ୍ଡ କାର୍ବନ୍ ଷ୍ଟକ୍, ଅପ୍ସନ୍ ନମ୍ବର ଏ। ଡାଇରେକ୍ଟ ଟ୍ରାନ୍ସଫର୍ ଅଣ୍ଡର ପ୍ୟାନ୍ ଇଣ୍ଡିଆ ନ୍ୟାସନାଲ୍ ଆଥଲେଟିକ୍ସ ଆପ୍ରେଣ୍ଟିସ୍ ବା ପ୍ରମୋସନ୍ ସ୍କିମ୍ ଟୁ ବି ରୋଲ୍ଡ ଆଉଟ୍ ପ୍ରୋଭାଇଡ୍ ଷ୍ଟାଇପେଣ୍ଡ ସପୋର୍ଟ, ଷ୍ଟାଇପେଣ୍ଡ ସପୋର୍ଟ ଦିଆଯିବ ଆପ୍ରେଣ୍ଟିସ୍ ପ୍ରମୋସନ୍ ସ୍କିମ୍ ମାଧ୍ୟମରେ ଡିବିଟି ୟୁଥ୍, କେତେ ଲକ୍ଷ ୟୁଥ୍ ମାନଙ୍କୁ ଦିଆଯିବ, ଆନ୍ସର୍ ହେବ 47 ଲକ୍ଷ ୟୁଥ୍ ଇନ୍ 3 ଇୟର୍ସ। 20,700 କୋଟି ଟଙ୍କା ଯାହାକି ରିନ୍ୟୁଏବୁଲ୍ ଏନର୍ଜି ଗ୍ରିଡ୍ ଇଣ୍ଡିକେସନ୍ ଆଣ୍ଡ ଏଜୁକେସନ୍ ଫ୍ରମ୍ ଷ୍ଟେଟ୍ ୟୁଟି, ଏତିକି ଟଙ୍କା ଖର୍ଚ୍ଚ ହେଲା ଗ୍ରିଡ୍ ଇଣ୍ଡିକେସନ୍ ଆଣ୍ଡ ଏଭାକେସନ୍ ଫ୍ରମ୍ ଦ ଷ୍ଟେଟ୍ ଆଣ୍ଡ ୟୁଟି ଅଫ୍ ଲଦାଖ, ଆନ୍ସର୍ ହେବ ଲଦାଖ ଷ୍ଟେଟ୍ ପାଇଁ ଏତିକି ଖର୍ଚ୍ଚ ହେଲା। ହୁଇଜ୍ ଫଲୋଇଂ ୱିଲ୍ ବି ୟୁଜ୍ ଆଜ୍ ଏ କମନ୍ ଆଇଡେଣ୍ଟିଫାୟର୍ ଫର୍ ଡିଜିଟାଲ୍ ସିଷ୍ଟମ୍ ସ୍ପେସିଫାଇଡ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍ ବିଙ୍ଗ୍ ଇଜି ଅଫ୍ ଡୁଇଂ ବିଜନେସ୍, କମନ୍ ଆଇଡେଣ୍ଟିଫାୟର୍ ଫର୍ ଅଲ୍ ଡିଜିଟାଲ୍ ସିଷ୍ଟମ୍ କି ଆଧାରେ, ଏଠି ପ୍ୟାନ୍ ନମ୍ବରକୁ କରାଗଲା କମନ୍ ଆଇଡେଣ୍ଟିଫାୟର। ଏଇ ଥିଲା ପିଲାମାନେ ଆପଣଙ୍କ 48 କୋଶ୍ଚିନ୍, ଆଉ ଦୁଇଟା କୋଶ୍ଚିନ୍ ଛାଡ଼ିଦେଇଛି। 48 କୋଶ୍ଚିନ୍ ଆପଣଙ୍କୁ ଓଏସ୍ ଏକ୍ଜାମ୍ ହେଉ ବା OSSE ଏକ୍ଜାମ୍ ବା ଓମାସ୍ ଏକ୍ଜାମ୍, ଏ ସବୁଥିରେ ଆପଣଙ୍କୁ ଆସିବ ହିଁ ଆସିବ, ଗୋଟେ କୋଶ୍ଚିନ୍ ଯାହା ହେଲେ କନଫର୍ମ ଆସିବ। ତ ଆପଣ ଏ PDF ମଧ୍ୟ ପାଇପାରିବେ ମୋର ଟେଲିଗ୍ରାମରେ, ମୋର ଯେଉଁ ଟେଲିଗ୍ରାମ ଅଛି ଆପଣ ସେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଏ PDF ମୁଁ ସେୟାର କରିଦେବି। ରଜତ ସାର୍ ଅନ୍ଆକାଡେମି ବୋଲି ସର୍ଚ୍ଚ କରିଦିଅନ୍ତୁ, ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବାକୁ ଲାଇଭ୍ କ୍ଲାସ୍ କରିପାରିବେ, ଏଇ ନମ୍ବରରେ SMS କରି କଲ୍ କରି ବୁଝିପାରିବେ। ବଜେଟ୍ ଉପରେ ସବୁ କୋଶ୍ଚିନ୍ ରହିଛି। ଥ୍ୟାଙ୍କ ୟୁ।